ଚତୁର୍ଦ୍ଧା ମୂର୍ତ୍ତି କ'ଣ ଆପଣମାନେ ଜାଣିଛନ୍ତି କି? ଚତୁର୍ଦ୍ଧା ମୂର୍ତ୍ତି କାହାକୁ କୁହାଯାଏ? ଚତୁର୍ଦ୍ଧା ମୂର୍ତ୍ତି ମାନେ ହେଉଛି ଚାରୋଟି ଦିବ୍ୟ ସ୍ୱରୂପ। ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ଚକ୍ର। ଏହି ଚାରୋଟି ଦିବ୍ୟ ଶକ୍ତି ମିଶି ଗଠନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପୁରୀର ପବିତ୍ର ଶ୍ରୀମନ୍ଦିରରେ ବିରାଜମାନ ଏହି ଚତୁର୍ଦ୍ଧା ମୂର୍ତ୍ତି କେବଳ ଦେବାଦେବୀଙ୍କ ପ୍ରତିମା ନୁହେଁ, ଏହା ହେଉଛି ସମଗ୍ର ବିଶ୍ୱ ପାଇଁ ପ୍ରେମ, ସମତା ଓ ଭ୍ରାତୃତ୍ୱର ବାର୍ତ୍ତା। କଥାରେ ଅଛି, ଏକ ଦିନ ଦ୍ୱାପର ଯୁଗର ଶେଷ ସମୟ ଥିଲା। ପୃଥିବୀରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସମାପ୍ତ ହେବାକୁ ଯାଉଥିଲା। ଯଦୁବଂଶର ବିନାଶ ପରେ ଗୋଟେ ଦିନ ଶ୍ରୀକୃଷ୍ଣ ଏକ ବନରେ ବିଶ୍ରାମ କରୁଥିଲେ। ସେହି ସମୟରେ ଜରା ନାମକ ଜଣେ ଶିକାରୀ ଦୂରରୁ ତାଙ୍କ ପାଦକୁ ହରିଣର ଆଖି ଭାବି ତୀର ମାରିଦେଲା। ତୀର ଲାଗିବା ପରେ ଶିକାରୀ ନିକଟକୁ ଆସି ଦେଖିଲା ଯେ ସେ ଭୁଲରେ ସ୍ୱୟଂ ଭଗବାନଙ୍କୁ ଆଘାତ କରିଦେଇଛି। ସେହି ସମୟରେ ସେ ଭୟରେ କାନ୍ଦିବାକୁ ଲାଗିଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାକୁ କ୍ଷମା କରି କହିଲେ, ଭୟ କର ନାହିଁ ଜରା, ଏସବୁ ମୋର ଇଚ୍ଛା ଅନୁସାରେ ହେଉଛି। କିଛି ସମୟ ପରେ ଶ୍ରୀକୃଷ୍ଣ ନିଜର ଦିବ୍ୟ ଲୀଳା ସମାପ୍ତ କରି ବୈକୁଣ୍ଠକୁ ପ୍ରସ୍ଥାନ କଲେ। ପାଣ୍ଡବମାନେ ଏବଂ ତାଙ୍କ ଭକ୍ତମାନେ ତାଙ୍କର ଦେହର ଅନ୍ତ୍ୟେଷ୍ଟି କଲେ। ଅଗ୍ନିରେ ସମଗ୍ର ଶରୀର ଭସ୍ମ ହୋଇଗଲା, କିନ୍ତୁ ତାଙ୍କ ହୃଦୟର ଅଂଶ ଜଳିଲା ନାହିଁ। ସେହି ଦିବ୍ୟ ହୃଦୟକୁ ସମୁଦ୍ରରେ ବିସର୍ଜନ କରାଗଲା। ସମୁଦ୍ର ତରଙ୍ଗ ସହିତ ସେହି ଦିବ୍ୟ ଅଂଶ ଭାସି ଭାସି ଓଡ଼ିଶାର ନୀଳାଚଳ ତଟରେ ପହଞ୍ଚିଲା। ସେହି ଦିବ୍ୟ କାଠକୁ ଦାରୁ ବ୍ରହ୍ମ ବୋଲି କୁହାଯାଏ। ବହୁତ ବର୍ଷ ପରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ତାଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଠୁଥିଲା, ମୁଁ କେବେ ଭଗବାନଙ୍କ ସହିତ ସେହି ଅଦ୍ଭୁତ ରୂପ ଦେଖିପାରିବି? ସେହି ସମଗ୍ର ବିଶ୍ୱର ନାଥ ଏବଂ ନୀଳ ସମୁଦ୍ର, ଏହି ଦୁଇଟିର ସମନ୍ୱୟରେ ନିର୍ମିତ, କିମ୍ବା ଆପଣମାନେ କହିପାରିବେ ମହୋଦଧି କୋଳରେ ଚତୁର୍ଦ୍ଧା ମୂର୍ତ୍ତି ବା ନୀଳାଦ୍ରିନାଥ କଳାକୃତିଟି ଆପଣମାନଙ୍କୁ କେମିତି ଲାଗିଲା? ହୃଦୟସ୍ପର୍ଶୀ ହେଇଛି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏବଂ ଏହିପରି ଭିନ୍ନ ଏବଂ ସୁନ୍ଦର କଳାକୃତି ଆଗକୁ ଆହୁରି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ସହିତ ଏବଂ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।